ଜୟ ବାବା ଜୟ ବାବା ଚାଲୁନା ଆଜି ଯିବା ରଥଯାତ୍ରା। ଆଜି ଯିବା ପୁରୀରେ ବହୁତ ବଡ଼ ରଥଯାତ୍ରା ପଡ଼ିଛି। କ'ଣ କହିଲୁ ରେ? ରଥଯାତ୍ରା? ହଁ ଯିବାରେ ରଥଯାତ୍ରା। ହଉ ଟିକେ ରହ। ତୁ ରେଡ଼ି ହେଇଛୁ ନା ନାଇଁ? ତୁ ଜାଣିଛୁ ରଥଯାତ୍ରା କ'ଣ? ରଥଯାତ୍ରାରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯାଏ। ସିଏ ତାଙ୍କ ସହିତ ତାଙ୍କ ଭଉଣୀ ଭାଇ ସମସ୍ତଙ୍କୁ ନେଇକି ଯାଆନ୍ତି ଦେଖିବା ପାଇଁ, ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଯାଆନ୍ତି। ତୁ ଜାଣିଛୁ ସେ ବର୍ଷକରେ ଥରେ ଯାଆନ୍ତି। ଆଉ ଏଇ ଦିନ ସବୁ ଲୋକଙ୍କୁ ସେ ଦେଖା ଦିଅନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତିନି ସେମାନେ ବି ଏଇ ଦିନ ଯାଇକି ରଥରେ ଠାକୁରଙ୍କୁ ଦେଖନ୍ତି। କହିଦେ ମୋ ସହିତ, ଜୟ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଆରେ ତୋ ମାଆକୁ ନବୁନି କିରେ ପୁରୀ? ତାକୁ ଟିକେ ନେଇଯା, ଦେଖେଇଦବୁ। ଏମା ତୁ କୁଆଡ଼େ ଗଲୁ? ଜଲ୍ଦି ଆ, ଜଲ୍ଦି ଆ ଜଲ୍ଦି। ପୁରୀ ଯିବା। ପୁରୀ ଯିବା।